ହ୍ୟାଲୋ। ହଁ, ହ୍ୟାଲୋ, କିଏ କହୁଥିଲେ? ରୂପଶ୍ରୀ ପଣ୍ଡା କହୁଥିଲେ କି? ଆଜ୍ଞା, କିଏ କହୁଥିଲେ? ଆକ୍ଚୁଆଲି ମୁଁ ୟୁଟ୍ୟୁବର ଗୋଟେ କହୁଥିଲି ଜଣେ, ଚିହ୍ନିଛନ୍ତି ମିଷ୍ଟର ଗଜପତି? ଆଚ୍ଛା ଆଚ୍ଛା, ହଁ ଭାଇ, ନମସ୍କାର, କୁହନ୍ତୁ। ନା, ମୁଁ କହିଲି ଆପଣଙ୍କୁ ପୁଣି ଚିହ୍ନା ଦେବାକୁ ପଡ଼ିବ, ନହେଲେ ଆପଣ କହିବେ, ଆପଣ ଆପଣଙ୍କ ଭାଷାରେ କ'ଣ ଗୋଟେ କହିଦେବେ, ଯଦି ତମେ କି ବା ଲୋକ, କାହିଁ ମୋତେ ଫୋନ୍ କରିଛ କହିଦେବ ନା, ସେଥିପାଇଁ ମୁଁ ଆଗରୁ ସରି କହିଦେଲି। ନାଇଁ ନାଇଁ ଭାଇ, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ ଜାଣିଛି, ଆପଣଙ୍କ ଭିଡ଼ିଓ ସବୁ ଦେଖେ। ଦେଖନ୍ତି? ଆଚ୍ଛା ଆଚ୍ଛା। ନା, ମୁଁ ଆକ୍ଚୁଆଲି ଗୋଟେ କଥା ପଚାରିବା ପାଇଁ ମୁଁ ଗୋଟେ ପର୍ସନାଲି ବସିକି ମୁଁ ଆପଣଙ୍କୁ ଫୋନ୍ କରୁଛି। ସେମିତି କିଛି ଇଏ ନାହିଁ ଯେ ନାଇଁ ଆପଣଙ୍କୁ କିଛି ଗୋଟେ କହିବି କିମ୍ବା କୌଣସି କଥା ନେଇକି ହାରାସମେଣ୍ଟ କରିବେ, ସେମିତି କିଛି ନାହିଁ। ଜଷ୍ଟ ଗୋଟେ ବସିକି ନର୍ମାଲି ମୁଁ ପଚାରୁଥିଲି। ଆଜ୍ଞା ଆଜ୍ଞା ତଳ ଦିନ ଗୋଟେ ଭିଡ଼ିଓ ଦେଖିଲି। ଆପଣ କହିଲେ ଯେ ମାନେ ସମ୍ବଲପୁରୀ ଭାଷା ମତେ ଭଲ ଲାଗେନି ନା ଏମିତି କିଛି ଗୋଟେ ଇଂଲିଶ ୱାର୍ଡ ଲଗେଇଥିଲେ। ଆଚ୍ଛା, ନାଇଁ ନାଇଁ ଭାଇ, ସେଇଟା ଆକ୍ଚୁଆଲି ମୁଁ ଏଇଟା କହିଥିଲି କି ଦେଖନ୍ତୁ ଭାଇ, ଆମେ ସ୍କୁଲରେ ପଢନ୍ତି, ସ୍କୁଲରେ ଗୋଟେ ୟୁନିଫର୍ମ ଥାଏ। ତ ଆମ ଉତ୍କଳ ଭାଷାର ଗୋଟିଏ ଲାଙ୍ଗୁଏଜ ହେଲା ଓଡ଼ିଆ। ତାକୁ ମୁଁ କହିଲି ଯେ ଓଡ଼ିଆ ଭାଷାଟାକୁ ଯୋଉ ଡବ୍ କରିଛନ୍ତି ସମ୍ବଲପୁରରେ, ସେଇଟା ଡବ୍ କରିବା କାମଟାକୁ ମୁଁ ବୁଲସିଟ୍ ଆଉ ନନସେନ୍ସ କହିଥିଲି। ଯୋଉଟା କି ଦେଖନ୍ତୁ, ଏହା ଦ୍ୱାରା କଣ ହବ ନା, ଆପଣ ଏବେ ସ୍କୁଲକୁ ଗୋଟେ ଦାମୀ ଡ୍ରେସଟେ ପିନ୍ଧିକି ଯିବେ, ମୁଁ ଗୋଟେ ଶସ୍ତା ଡ୍ରେସ ପିନ୍ଧିକି, ସେଠି କଣ ଭାଗ ଭାଗ ମନ ଭେଦଭାବ ଆସିଯାଏ। ତ ଯୋଉଟା ୟୁନିଟି ଥାଏ, ସେଠି ସମସ୍ତେ ଭାବନ୍ତି କଣ କାହା ବିଷୟରେ କିଛି ଭେଦଭାବ ନାହିଁ, ଆମେ ସମସ୍ତେ ଏକ ବୋଲି। ତ ଯୋଉ ଆମକୁ ଯୋଉ ଅଲଗା କରି ଦିଆଯାଉଛି ସମ୍ବଲପୁରୀ ଭାଷାକୁ, ଭାଇ ମୁଁ ବହୁତ ଭଲ ପାଏ। ଆମେ ପିଲାଦିନୁ ସ୍କୁଲରେ ବହୁତ ଡାନ୍ସ ବି କରୁ, ବହୁତ ଫୁଲ ଖୋସିଛୁ ମୁଣ୍ଡରେ, ବହୁତ ନାଚିଛୁ। ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଲୋକଙ୍କ ସହିତ ମତେ କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ଏଇ ଯୋଉ ଜିନିଷଟାକୁ ସେ ସମ୍ବଲପୁରୀକୁ ଅଲଗା ଡବ୍ କରି, ସମ୍ବଲପୁରୀ ଲୋକ କଣ ଓଡ଼ିଆ ବୁଝିପାରନ୍ତିନି? ସେ ବହିରେ ପିଲାଦିନୁ ପଢିଥିବେ ସମ୍ବଲପୁରୀ କଣ ବୋଲି, ଓଡ଼ିଆ କଣ ବୋଲି। ନା, ସେଇଟା ତ ଠିକ ଅଛି, ବଟ୍ ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ପ୍ରଥମ ଥର କରି ଗୋଟେ ମନୋଜ ଭାଇ ଆଣିଲେ ଗୋଟେ ଗୋଟେ ଫିଲ୍ମ ଗୋଟେ, ବୁଝିପାରିଲେ? ତ ଏଇଟାକୁ ଆମେ ସ୍ୱାଦର ସହିତ ଆକୁ ଗ୍ରହଣ କରିବା ଯୁକ୍ତିଯୁକ୍ତ ନା ଆକୁ ଘୃଣା କରିବାଟା ଯୁକ୍ତିଯୁକ୍ତ? ନାଇଁ ନାଇଁ, ନିହାତି ଭାବରେ ଗ୍ରହଣ କରିବା ନିହାତି ଭାବରେ ଦରକାର। କାହିଁକି ଆମେ ଘୃଣା କରିବା? ସମସ୍ତେ ଯେହେତୁ କଳାକାରକୁ ସବୁ ଜାଗାରେ ସମ୍ମାନ ଅଛି ଆଜ୍ଞା, ସେଥିରେ କୌଣସି ଭେଦଭାବ ନାହିଁ। ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପିଲା ଯାଇକି ହିନ୍ଦୀରେ କାମ କରୁଛନ୍ତି, ତେଲୁଗୁରେ କାମ କରୁଛନ୍ତି, କେତେଟା ଆମ ଇଂଲିଶ ଫିଲ୍ମକୁ ମଧ୍ୟ ପଳେଇଲେଣି, ବଲିଉଡ ଆଡ଼େ, ଇଏ ଆଡ଼େ, ବାହାରକୁ, ଆମେରିକା ଫାମେରିକା। ତ ମୁଁ ଯଦି ସିଏ ମନୋଜ ଭାଇ ଗୋଟେ ଫିଲ୍ମ କଲେ ମାଇଣ୍ଡ ଗେମ୍, ଯୋଉଥିରେ ତେଲୁଗୁ ଆକ୍ଟ୍ରେସକୁ ନେଲେ, ଓଡ଼ିଆ ଆକ୍ଟ୍ରେସକୁ ସେ ନେଲେ ନାହିଁ, ତ ଏଥିପାଇଁ ବୋଲି ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଗୋଟେ ଝଡ଼ ସୃଷ୍ଟି ହେଇଛି। ବହୁତ ଲୋକ ଆସି କହୁଛନ୍ତି ସିଏ ଆମକୁ କାମ ନ ଦେଇକି ସିଏ ସିଆଡ଼େ କ'ଣ ପାଇଁ ଗଲା। ଆଚ୍ଛା, ମନୋଜ ଭାଇଙ୍କର ଏଇ ଯୋଉ ଉଦ୍ଦେଶ୍ୟଟା କ'ଣ, ମାନେ ଭଲ ଥିଲା ନା ଖରାପ ଅଛି ଆକ୍ଚୁଆଲି? ସେ ଲୋକ କ'ଣ କେମିତି, ଆପଣ ତ ସବୁବେଳେ ତାଙ୍କୁ ଆରୋପ ଲଗାଉଛନ୍ତି ଯେ ସେ କାଷ୍ଟିଂ କାଉଚ୍ କରୁଛନ୍ତି, ଏ କଥା, ଏଇଟା ତ ଅଲଗା କଥା ଅଛି, ଏଇଟା ମୁଁ ପରେ ପଚାରିବି। କିନ୍ତୁ ଏବେ ଏଇ ଜିନିଷଟା କୁହନ୍ତୁ ଯେ ମନୋଜ ଭାଇ ବାହାର ଇଣ୍ଡଷ୍ଟ୍ରିର ଲୋକଙ୍କୁ ଆଣିକି ଯୋଉ କାମଟା କରେଇଲେ, ସମସ୍ତେ କହୁଛନ୍ତି ଶସ୍ତା ଶସ୍ତା, ଆକ୍ଚୁଆଲି ଏଇଟା ଶସ୍ତା ନା ମାନେ ଭଲ କାମ ଏଇଟା? ଦେଖନ୍ତୁ, ଏହାର ଦିଟା ଆଙ୍ଗେଲ ମୁଁ ଆପଣଙ୍କୁ ବୁଝେଇ ଦେଇପାରିବି। ଗୋଟେ ଆଙ୍ଗେଲ ହେଲା, ଯଦି ଆମେ ପଜିଟିଭଲି ଯିବା, ସେ ବାହାରୁ ଆଣିଛନ୍ତି ଯେହେତୁ ସେ ପ୍ୟାନ୍ ଇଣ୍ଡିଆ ରିଲିଜ ଇଣ୍ଟେନସନରେ କରିଥିଲେ, ତ ବାହାର କାଷ୍ଟିଂ ଗୁଡାକୁ ବି ରଖନ୍ତି ତାକି ଆମକୁ ସେଲ୍ ବେଳକୁ ଇଜି ହୁଏ ସେଇଟା। ଆଉ ରହିଲା, ଯଦି ଆମେ ଆମ ଓଡ଼ିଆ ଥିଙ୍କିଂ ତରଫରୁ ଦେଖିବାକୁ ଯିବା, ସେ ନିଜେ କହୁଛନ୍ତି ଯେ ଓଡ଼ିଆରେ ବହୁତ ଟ୍ୟାଲେଣ୍ଟେଡ ଆକ୍ଟର ଅଛନ୍ତି, ତାଙ୍କୁ ମାରି ଦିଆଯାଉଛି, କି ଡିରେକ୍ଟର ଅଛନ୍ତି, ତାଙ୍କୁ ମାରି ଦିଆଯାଉଛି। ଯଦି ଆମେ ଟ୍ୟାଲେଣ୍ଟ ଥିବା କୋଉ ବି ଆକ୍ଟରକୁ ନେଲେ କୋଉଠି ବି ଆମେ ରିଲିଜ କରିପାରିବା। ଏଇଟା ଆଜିକା ଦୁନିଆରେ ପୁରା ପସିବଲ ହେଲାଣି। ସେମିତି ନୁହେଁ ଯେ କୋଉ ବି ଏରିଆର ଲୋକଙ୍କୁ ମାନେ କି ଆକ୍ଟରଙ୍କୁ ହାୟର କରିବାକୁ ପଡିବ। ତ ଦିଟା ଆଙ୍ଗେଲ ଅଛି। ଯେ ଏଇଟା ପାଇଁ ଖାଲି କ'ଣ ମନୋଜ ଭାଇ ଚିନ୍ତା କରିବେ, ମାନେ ଆଉ ଇଣ୍ଡଷ୍ଟ୍ରି ଆଉ କେହି ନାହାନ୍ତି? ଇଣ୍ଡଷ୍ଟ୍ରିରେ ଆଜ୍ଞା ଦେଖନ୍ତୁ, ସମସ୍ତେ ଅଛନ୍ତି ଚିନ୍ତା କରିବା ପାଇଁ। କିନ୍ତୁ ଜିନିଷଟା ହେଲା ଭାଇ, ବହୁତ ଦୁଃଖ ଲାଗୁଛି, ଆମ ଭିତରେ କାହାର ୟୁନିଟି ନାହିଁ। ଆଉ ମନୋଜ ସାର୍ ଯୋଉଟା କହିଛନ୍ତି ବି, ସେଇଟାକୁ ମୁଁ ଆଜି ଯଦି ମୋ ସହିତ ସେ ଭୁଲ ନ କରିଥାନ୍ତେ, ତାହେଲେ ମୁଁ ବି ଆଜି ତାଙ୍କ ସପୋର୍ଟରେ ଠିଆ ହେଇକି ତାଙ୍କ ଭଏସରେ ଭଏସ ରାଇଜ କରିଥାନ୍ତି। କିନ୍ତୁ ଯେହେତୁ ପର୍ସନାଲି ସେ ଲୋକଟାକୁ ମୁଁ ଜାଣି ଦେଇଛି ଯେ ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ୟୁଜ କରନ୍ତି ବୋଲି, ଚାହିଁକି ବି ମୁଁ ତାଙ୍କୁ ସପୋର୍ଟ କରିପାରୁନି। ଆପଣ ଯୋଉ ମଝିରେ ଗୋଟେ ଥର ଆରୋପ ଲଗେଇଥିଲେ ଯେ ମନୋଜ ଭାଇ କାଷ୍ଟିଂ କାଉଚ୍ ପାଇଁ ଆପଣଙ୍କୁ ଡାକିଥିଲେ? ଆଜ୍ଞା ଦେଖନ୍ତୁ, ମୁଁ ଲାଷ୍ଟ ବାଇଟ୍ରେ ବି କହିଥିଲି କି ମତେ ମୋ ସହିତ ଏମିତି କିଛି ଅସୁବିଧା ହେଇଛି, ଯୋଉଥିପାଇଁ ମୋ ଫିଲ୍ମ ରିଲିଜ ହେଇପାରୁନି। ମୋର ମୋଟୋ ନୁହେଁ ଯେ ମନୋଜ ମିଶ୍ର ସାର୍ଙ୍କୁ ଡାଉନ୍ କରିବା ପାଇଁ କି ତାଙ୍କ ନାଁରେ କମ୍ପ୍ଲେନ ଦବା ପାଇଁ। ଯଦି କମ୍ପ୍ଲେନ ଦବା ଥିଲା ମୋ ସହିତ ଫିଲ୍ମ ବିଷୟ ରହିଲା ଅଲଗା। ଆପଣ କିନ୍ତୁ କାଷ୍ଟିଂ କାଉଚ୍ କଥା କହିଲେ, ସିଏ ବି ଘର ସଂସାର ପରିବାର କରିଥିବେ, ତାଙ୍କର ତ ଯାହା ବି ପ୍ରୋବ୍ଲେମ ଏବେ ଚାଲିଛି ସେଇଟା ଏକ୍ସ ୱାଇ ଜେଡ୍, ସେଇ ମ୍ୟାଟର ଅଲଗା। କିନ୍ତୁ ଏଇ ଜିନିଷଟା ଉଠେଇଲେ, ଯୋଉ ସୋସିଆଲ ମିଡିଆରେ ସେୟାର କଲେ, ବର୍ତ୍ତମାନ ତାଙ୍କ ଅସୁବିଧା ନୁହଁ? ନାଇଁ ନାଇଁ, ଆକ୍ଚୁଆଲି ଫିଲ୍ମ, ମୋ ଫିଲ୍ମଟା ଆକ୍ଚୁଆଲି ରିଲିଜ ହେଇପାରୁନି। ମୋ ଫିଲ୍ମ ରିଲିଜ ନହେଲାରୁ ମୁଁ ବାହାରିକି ଆସିକି କହିଲି। ଏଇ ଇନସିଡେଣ୍ଟଟା ଆକ୍ଚୁଆଲି 2.5 ବର୍ଷ 3 ବର୍ଷ ତଳର କଥା। ତ ମୁଁ ସେଇ କାଷ୍ଟିଂ କାଉଚ୍ କଥା ସହିତ ଯେହେତୁ ମୋ ଫିଲ୍ମଟା ଲିଙ୍କ ଅଛି, ସେ ରାଗଟା ସୁଝେଇକି ମୋ ଫିଲ୍ମଟା ରିଲିଜ କରି ଦଉନାହାନ୍ତି, ସେଥିପାଇଁ ମୁଁ ଉଠେଇଲି। ନହେଲେ ମୁଁ କେବେ ବି ଭାଇ ମୋର ଆକ୍ଚୁଆଲି ଆପଣ, ଆକ୍ଚୁଆଲି ଆପଣ ସତରେ ସମ୍ବଲପୁରୀ ମାନେ ଭଲ ପାଆନ୍ତି ନା ଏମିତି ମାନେ ଖାଲି ମନ ଉପରୁ ମାନେ ମୋ ସହିତ କଥା ହଉଛନ୍ତି ବୋଲି କହି ଦଉଛନ୍ତି? ଆଜ୍ଞା ଭାଇ, ଯଦି ଆପଣ ପାଖେ ସମୟ ଥିବ ମୁଁ ଘର ଲୋକ ସହିତ ବି କଥା କରିଦେବି। ଆମେ ପିଲାଦିନୁ ଦିଟା ଇଏରେ ବହୁତ ନାଚୁ, ଗୋଟେ ହେଲା ଭଜନ ଆଉ ସମ୍ବଲପୁରୀ। ଆଉ ସମ୍ବଲପୁରୀ ବାଜା, ମୁଁ ଗୋଟେ ବ୍ରାହ୍ମୀଣ ଫ୍ୟାମିଲି ବିଲଙ୍ଗ କରୁଛି, ଯେତେବେଳେ ଆମ ବ୍ରତ ଘର କି ବାହାଘର ହୁଏ ଗୋଟେ ସମ୍ବଲପୁରୀ ବାଜା କମ୍ପଲସରି ଆସେ। ଏତେ ଆମେ ଏନ୍ଜୟ କରୁ, ସମ୍ବଲପୁରୀ କି ଏତେ ଭଲ ପାଉ। ତ ଏଇ ସବୁ ମାନେ ଯୋଉମାନେ ଯୋଉମାନେ କରିଛନ୍ତି, ବହୁତ ଜଣ ଏଜୁକେଟେଡ ସମ୍ବଲପୁରୀ ବି ଅଛନ୍ତି, ସେମାନେ ମେସେଜ କରନ୍ତି କ୍ଲିୟରାନ୍ସ ପାଇଁ। ସେମାନଙ୍କୁ ବୁଝାଏ, ମୁଁ କହିଲି ଆପଣ ଭଲସେ ଭିଡିଓଟା ଦେଖନ୍ତୁ ମୁଁ କଣ କହିଛି, କି ସମ୍ବଲପୁରୀ ଲାଙ୍ଗୁଏଜ କୁ ମୁଁ କହିନି, ସମ୍ବଲପୁରୀ ଯୋଉ ଡବ୍ ଟା ହେଇଛି ସେଇଟାକୁ ମୁଁ କହିଛି। ସମ୍ବଲପୁରୀ ଡବ୍ ଆପଣ ସମ୍ବଲପୁରୀରେ କରୁନାହାନ୍ତି ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଓଡିଆର ସମ୍ବଲପୁରୀ ଡବ୍ ହେଲେ କଣ ହେଲା ନା ଓଡିଆ ଲାଙ୍ଗୁଏଜ ପ୍ରତି ବେସମ୍ମାନ ହେଇଗଲା, ମାନେ ଓଡିଆ ଆମେ ବୁଝିପାରୁନୁ ଆମକୁ। ଆପଣ ଆଉ ଗୋଟେ ବାଇଟରେ ମତେ କହିଥିଲେ, ସେଇ ବାଇଟରେ ବୋଧେ ଲାଗୁଛି ଯେ କହିଥିଲେ ଯେ ଆଜି ସମ୍ବଲପୁରରେ କରିଦଉଛ, କାଲି ବ୍ରହ୍ମପୁର ଭାଷାରେ କରିଦବ, ତାପରେ କହିବେ ମୁଁ ଗୋଟେ ଆଜ୍ଞା। ଏଇଟା ମୁଁ ବି ପୁରୀ ଝିଅ ନା, ପୁରୀରେ ବି ଗୋଟେ ଅଲଗା ଆକ୍ସେଣ୍ଟ ଅଛି, ତାହେଲେ ମୁଁ କହିବି ନା ପୁରୀ ଆକ୍ସେଣ୍ଟରେ ହେଲେ ମୁଁ ଦେଖିବି, ତ ସେଇଟା ତ ଠିକ ନୁହେଁ ନା ଭାଇ। ସେମିତି ହେଲେ ତ ଆମେ ଓଡିଆ ଓଡିଆ ହିଁ ରହିବାନି, ଆମେ ସବୁ ଅଲଗା ହେଇଯିବା। ତାପରେ ଲାଙ୍ଗୁଏଜ ଲାଙ୍ଗୁଏଜ କି ନେଇ ଝଗଡା, ଇଏ ତାକୁ ମଜା ଉଡିବ, ସେ ତାକୁ ମଜା ଉଡିବ, ତ ଆମ ଏଣ୍ଟରଟେନ ଫିଲ୍ଡ ରୁ ସେଇଟା କାହିଁକି ଆରମ୍ଭ ହବ? ନା, ଆମର ଗୋଟେ କଞ୍ଚା ଲଙ୍କା ବୋଲି ଗୋଟେ ୱେବ ସିରିଜ ଅଛି, ସେଇଥିରେ କିନ୍ତୁ ପିଓର ପୁରୀ ଭାଷାରେ ହଉଛି, ଲୋକ କାହିଁ ତାକୁ ଅପୋଜ କରୁନାହାନ୍ତି, ଦେଖୁଛନ୍ତି କିନ୍ତୁ। ଠିକ ଅଛି, ପୁରା ସେଇଟା ପୁରା କଣ୍ଟେଣ୍ଟ ଯୋଉ ଥିଲା, ଯୋଉ ପୁରୀ ଫାଇଲ ନା ସରି ସମଥିଙ୍ଗ କିଛି ହେଇଥିଲା, ତ ସେଇଟାରେ ପୁରା ପୁରୀ ଲାଙ୍ଗୁଏଜ ହେଇଥିଲା। ଆପଣ ପୁରା ପୁରୀ ପୁରା ସମ୍ବଲପୁରୀ ଲାଙ୍ଗୁଏଜରେ କହୁନାହାନ୍ତି, ସେଇଟା ବି ଗୋଟେ ଇଣ୍ଟରେଷ୍ଟିଂ ଲାଗିବ, ବଟ୍ ସେଇଟା ନୁହେଁ ଯେ ଭାଇ ଓଡିଆରୁ ଆମେ ପୁରା ଡବ୍ କରିଛୁ ପୁରୀ ଲାଙ୍ଗୁଏଜ କୁ। ମୁଁ ସେଇ ଡିଫରେନ୍ସ ଟା ଦେଖିବାକୁ ଚାହୁଁଥିଲି, ଲୋକ ସେଇଟା ଖରାପ ବୁଝିଲେ କି ଆମ ସମ୍ବଲପୁରୀ ଭାଷାକୁ ଗାଳି ଦଉଛି, ଆମକୁ ବୋକା କହୁଛି। ମୁଁ କହିଲି ଯୋଉମାନେ ଆପଣ ସତରେ କହିଲେ, ଆପଣ ସତରେ କହିଲେ, ଆପଣ ମାନେ ଆମ ପଶ୍ଚିମ ଓଡିଶା ମାନେ ସମ୍ବଲପୁରୀ ଭାଷାକୁ ଭଲ ପାଉଛନ୍ତି? ଜଗନ୍ନାଥ ରାଣ ପକେଇଲେ। ଆଜ୍ଞା, ମୁଁ ପୁରୀ ଝିଅ, ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ସମ୍ବଲପୁରୀକି ବହୁତ ଭଲ ପାଏ, ସମ୍ବଲପୁରୀ କଲଚରକୁ ବହୁତ ପସନ୍ଦ, ବହୁତ ୟୁନିକ୍ କଲଚର, ମୁଁ ବହୁତ ଭଲ ପାଏ ସମ୍ବଲପୁରୀକି। ସେମିତି କିଛି ବି ନାହିଁ ମୋ ମନରେ, ନାହିଁ କି ଆମର ଏପଟେ କାହା ମନରେ ନାହିଁ। ଦେଖନ୍ତୁ, ସେପଟ ଏରିଆ ଲୋକ କେତେ ଜଣ ଆମକୁ ଘୃଣା କରୁଛନ୍ତି, ଭଲ ବି ପାଉଛନ୍ତି, ଏପଟେ ବି କେତେ ଜଣ ମେଣ୍ଟାଲିଟି, ଏପଟେ ବି କେତେ ଜଣଙ୍କ ମେଣ୍ଟାଲିଟି ସେମିତି ଅଛି, ତ ଆମେ କାହା ମେଣ୍ଟାଲିଟି ତ ଚେଞ୍ଜ କରିପାରିବାନି। କିନ୍ତୁ ହଁ, ଏଇଟା ସତ କଥା, ମୁଁ ମୋ ମେଣ୍ଟାଲିଟି କଥା କହିପାରିବି, ମୋ ଫ୍ୟାମିଲି ମେଣ୍ଟାଲିଟି କଥା କହିପାରିବି, ଆମେ କାହାକୁ ବି ସେମିତି ଘୃଣା ନଜରରେ ଦେଖୁନି। ପ୍ରକୃତ କଳାକାର ପାଖରେ ତ ସେ ଜିନିଷଟା ରହିବା ଦରକାର ଯେ ସମସ୍ତଙ୍କୁ ଭଲ ପାଇବା, ସବୁ ଧର୍ମକୁ ଗ୍ରହଣ କରିବା, ଏସବୁ ଜିନିଷ ତ ରହିବା ନିହାତି ଆବଶ୍ୟକ। ଆଚ୍ଛା ଆଚ୍ଛା, ଏଇଆ ତାହେଲେ କଥା ହେଇଛି। ଆକ୍ଚୁଆଲି ଏଇ ଯୋଉ କାଷ୍ଟିଂ କାଉଚ ଯୋଉ କଥା କହୁଛନ୍ତି, ଏଗୁଡା କଣ ଏଇ ଇଣ୍ଡଷ୍ଟ୍ରିରେ ସତରେ ହୁଏ? କାଷ୍ଟିଂ କାଉଚ ଆଜ୍ଞା, ଆପଣ ଗୋଟେ ସିମ୍ପଲ କଥା କହିବି ଭାଇ, ମୁଁ ଯଦି ଏଯାଏଁ କିଛି ପ୍ରୁଭ୍ ନ କରିଥାନ୍ତି, ମୁଁ ଆଜ୍ଞା 4 ବର୍ଷ ହେଲାଣି ଥିଏଟର। ଆପଣ କେତେ ଥର ଶିକାର ହେଇଛନ୍ତି କାଷ୍ଟିଂ କାଉଚରେ? ମୁଁ ଏନି ଟାଇମ୍, ଏନି ଟାଇମ୍ ବହୁତ। ଖାଲି ଆଜି ମନୋଜ ମିଶ୍ର ସାମ୍ନାକୁ ଆସିଛନ୍ତି ବୋଲି ନାହିଁ, ବହୁତ ଜଣ ଅଛନ୍ତି ଇଣ୍ଡଷ୍ଟ୍ରିରେ ଏମିତି ହାରାସ କରୁଛନ୍ତି ଝିଅ ପିଲାଙ୍କୁ। ଆକ୍ଚୁଆଲି ଝିଅ ପିଲାଙ୍କୁ ହାରାସ କରୁଛନ୍ତି ଝିଅ ପିଲାଙ୍କ ଗୁଣ ପାଇଁ। ଆଜି ଝିଅ ପିଲା ଝିଅ ପିଲାଙ୍କ ପାଇଁ ହିଁ ହାରାସ ହଉଛନ୍ତି। ଝିଅ ପିଲା ନିଜ ଆଡୁ ଯାଇକି, ଆପଣ ମୁଁ ବହୁତ ଜଣଙ୍କୁ ଦେଖିଛି, ମୋ ହାତରୁ ବହୁତ ଜଣ ହାତରୁ ପ୍ରୋଜେକ୍ଟ ଯାଇଛି ଆଜ୍ଞା। ମତେ ମେସେଜ ଖୋଲିକି ଦେଖେଇବେ, ଝିଅ ପିଲା କହୁଛନ୍ତି କଣ ଦରକାର କୁହନ୍ତୁ, ଆମେ ଦବାକୁ ରେଡି, ଆଉ ଆମକୁ କିନ୍ତୁ କାଷ୍ଟ କରନ୍ତୁ। ସେଟା ମୁଁ କାଷ୍ଟ ହେଇକି ବି, ମାନେ ମୁଁ ଏଗ୍ରିମେଣ୍ଟ ପରେ ବି ମତେ କଟା ଯାଇଛି ବହୁତ ଜାଗାରେ। ମୁଁ କହୁଛି, ଆପଣଙ୍କୁ ମଧ୍ୟ ବହୁତ ଥର କମ୍ପ୍ରମାଇଜ ପାଇଁ କୁହାଯାଇଛି, କିନ୍ତୁ ଆପଣ କୋଉଠି ହେଇନାହାନ୍ତି? ନାଇଁ ନାଇଁ, ସେସବୁ ଜିନିଷରେ ମୁଁ କେବେ ଯାଇନି। ଯୋଉ ମୁଁ ସେତିକି ଆଜ୍ଞା ମୋ ମୁଣ୍ଡରେ ବୁଦ୍ଧି ଅଛି, ଜଣେ କିଛି ଇସାରା କଲେ ବୁଝି ହବ କି ନାଇଁ, ନ ଯାଇକି ସେଠି ମୁଁ ରହିଯାଏ। କିନ୍ତୁ ବହୁତ ଦୁଃଖିତ, ମତେ ଏଇଟା କହିବାକୁ ପଡୁଛି, ମୁଁ ଗୋଟେ ଝିଅ ହେଇକି ଝିଅ ବିଷୟରେ କହୁଛି, କିନ୍ତୁ ଝିଅ ପିଲାମାନେ ବହୁତ ବେଶୀ ଏଥିପାଇଁ ଦାୟୀ। ନାଇଁ ନାଇଁ, ଝିଅ ପିଲା, ହଁ, ଏଇଟା ବହୁତ କ୍ଷେତ୍ରରେ ଦେଖାଯାଏ ଯେ ଝିଅ ପିଲାଙ୍କର ଗୋଟେ ଦାୟୀ ଥାଏ, କିଛି କିଛି ପୁଅ ପିଲାଙ୍କର ମଧ୍ୟ ଇଏ ଥାଏ, ଦାୟୀ ଥାଏ ସେମିତି। ପୁଅ ପିଲା ଦେଖନ୍ତୁ, ଝିଅ ପିଲା ଯଦି ଅଟକେଇ ଦବ, ଗୋଟେ ପୁଅ ପିଲାଟା କେବେ ଯାଇ ତାକୁ ମିସବିହେଭ କରିପାରିବ କି ଆଜ୍ଞା? ପୁଅ ପିଲା ସେତିକି ତ ଜାଣିଛନ୍ତି ଗୋଟେ ଝିଅ ପିଲା କୋଉ ଝିଅକୁ ହଇରାଣ କରିବେ, କୋଉ ଝିଅକୁ ହଇରାଣ ନ କରିବେ। ପୁଅ ପିଲାଙ୍କୁ ଦୋଷ ଦେଇ ଆଜ୍ଞା କିଛି ଲାଭ ନାହିଁ। ପୁଅ ପିଲା କେବେ ବି, ଆଉ ବହୁତ ରେୟାର କେସରେ ହଉଥିବ ରେପ୍ କେସ୍, ଯାହା ବି ହୁଏ ଯେମିତି ବି ହୁଏ, କିନ୍ତୁ ମାନେ କେବେ ବି ସେମିତି ପୁଅ ପିଲା ନଥାନ୍ତି ଆଜ୍ଞା। ମୁଁ ଦେଖିଛି ଝିଅ ପିଲାମାନେ ଏମିତି କରନ୍ତି ତାଙ୍କ ଆଡୁ, ମୁଁ ନିଜେ ଭୁକ୍ତଭୋଗୀ ସେ ସବୁ ଜିନିଷ, ମୋ ହାତରେ ବହୁତ ପ୍ରୋଜେକ୍ଟ ଏଥିପାଇଁ ଯାଇଛି ଆଜ୍ଞା। ଠିକ ଅଛି, ଏ ଜିନିଷଟା ତ ମୁଁ ଚାହୁଁଛି ଯେ ଓଡ଼ିଶାବାସୀ କିଛି ଏ ବିଷୟରେ ବୁଝନ୍ତୁ ଯେ ଆପଣଙ୍କୁ ଖରାପ ବୁଝିଛନ୍ତି ସେମାନେ। ତ ମୁଁ ଚାହୁଁଛି ଏଇ ଜିନିଷଟାକୁ ଆପଣ କେତେବେଳେ ସୋସିଆଲ ମିଡିଆକୁ ଆସିକି କହୁନାହାନ୍ତି? ମୁଁ ଆଜ୍ଞା କ୍ଲିୟରାନ୍ସ ଭିଡିଓ ଗୋଟେ ତାର ଦିନେ 2 ଦିନ ପରେ କରିଦେଇଥିଲି କି ମୋର କହିବାର ମୋଟୋ କଣ ଥିଲା, ଆମ ଓଡିଆ ଲାଙ୍ଗୁଏଜକୁ ନେଇ କହିବାର ମୋଟୋ କଣ ଥିଲା। ତାପରେ ବି ବୁଝି ପାରୁନାହାନ୍ତି, ମତେ ଲାଗୁଛି ଯେ ସେମାନେ ଶୁଣିବା ମୋଡରେ ନାହାନ୍ତି। ତ ଧୀରେ ଧୀରେ ସବୁ ସର୍ଟ ଆଉଟ୍ ହେଇଯିବ, କାରଣ ମୋ ଇଣ୍ଟେନସନ ଭୁଲ ନଥିଲା, ମୋର ଇଣ୍ଟେନସନ ପୁରା କ୍ଲିୟର ଅଛି, ମୋ ଯାହା ବି କହିଛି ପୁରା କ୍ଲିୟର ଅଛି। ଯଦି କେତେ ଜଣ ମିମ୍ ବାଲା ତାଙ୍କର ସେଇଟା କାଟିକି ଯଦି ତାଙ୍କର ଚଲଉଛନ୍ତି ଚ୍ୟାନେଲ, କିଛି ଅସୁବିଧା ନାହିଁ, ଚଲାନ୍ତୁ। ମୁଁ ତ କେବେ କାହାକୁ ଭୁଲ କହିନି କି କିଛି କରିନି। ଆଉ ଆପଣ କୁହନ୍ତୁ, ମୁଁ ଯଦି ଭୁଲ ନ କରିଥିବି, ସେଠି ଭୁଲ ମାଗିବାଟା ଯଦି ହବ, ତାହେଲେ ଆପଣ ଜବରଦସ୍ତି ଗୋଟେ ସତକୁ ଆଣ୍ଠିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଭାଇ କୋଉ ତରଫରୁ ନ୍ୟାୟ ହବ, ଆପଣ କୁହନ୍ତୁ ତ? ଆଚ୍ଛା, ଠିକ ଅଛି। ବହୁତ ବଢିଆ ଲାଗିଲା ମୋ ସହିତ କଥା ହେଇକି। କିନ୍ତୁ ମୁଁ ପର୍ସନାଲି ତ ଏଇଟା ଫୋନ କରିଥିଲି। ସୋ ଯଦି କେବେ ସୁବିଧା ମିଳୁଛି ତ ସୋସିଆଲ ମିଡିଆକୁ ଆସିକି ଏଇ ସବୁ ସତ କଥା କୁହନ୍ତୁ ଯେ ଆକ୍ଚୁଆଲି ଏଇଆ ହଉଛି କଥା, ମୁଁ ସମ୍ବଲପୁରୀ କି ଭଲ ପାଏ। ଆଚ୍ଛା, ଆଉ ଗୋଟେ କଥା, ଆମ ଓଡ଼ିଶାରୁ ସମ୍ବଲପୁରୀ ଭାଗ ହେଇଗଲେ ଭଲ ହବ ନା ଖରାପ? ଏଇ ସବୁ ଜିନିଷ ନା ଭାଗ ହେଇଯିବ ଦରକାର? ନାଇଁ ନାଇଁ ନାଇଁ, ମାନେ ମୁଁ ଆପଣଙ୍କର ବି ଗୋଟେ ଭିଡିଓ ଦେଖିଥିଲି। ଆପଣ କହିଥିଲେ ସମ୍ବଲପୁର ଓଡିଆ ବୋହୂ ହେଲେ ସମ୍ବଲପୁରୀ ହେଲା ଓଢଣୀ। ତ ଗୋଟେ ଗୋଟେ ସ୍ତ୍ରୀ ଲୋକ ମୁଣ୍ଡରୁ ଓଢଣୀ ଉଠିଗଲେ ସେ ସୁନ୍ଦର ଦେଖାଯାଏ ନା? ଓଡିଶା ମୁଣ୍ଡରୁ କେବେ ସମ୍ବଲପୁରୀ ହଟିଗଲେ ସେଟା ସୁନ୍ଦର ଲାଗିବ? କେବେ ବି ନାହିଁ। ସମ୍ବଲପୁରୀ ହିଁ ଆମ ଓଡିଶାର ଗହଣା। ତ ସେଇଟା କାଢିଦେଲେ କେମିତି ଓଡିଶା ସୁନ୍ଦର ଲାଗେ? ତା ମାନେ ନୁହେଁ ଯେ ସମ୍ବଲପୁର ବିନା ଓଡିଶା ସର୍ଭାଇଭ କରିପାରିବନି। ଯେମିତି ଗହଣା ନଥିଲେ ଦେହ ଅସୁନ୍ଦର, ସେମିତି ଦେହ ନଥିଲେ ଗହଣାର କୌଣସି ମୂଲ୍ୟ ନାହିଁ। ତ ଦି ଜଣ ଦି ଜଣଙ୍କ ପ୍ରତି ପରିପୂରକ ଅଛନ୍ତି। ତ ଯାହା କାହାକୁ ହଉ, କିଏ ମୁଁ ଅଲଗା କିନ୍ତୁ ହେଇଗଲେ ଯାହା ହଉ, ମୁଁ କିନ୍ତୁ ଏତିକି କହିବି ଯେ ଆପଣଙ୍କ ଥିଙ୍କିଂ ଭଲ ଅଛି, ବଟ୍ କଥାଟା କୋଉଠି ନା କୋଉଠି ଟିକେ ଭୁଲ ବୁଝାମଣା ହେଇଯାଇଛି, ଯୋଉ ଦ୍ଵାରା କି ଆମର କିଛି ଭାଇମାନେ ଅଛନ୍ତି, ଆପଣ ଖରାପ ବୁଝୁଛନ୍ତି। ତ ଏଇଆ ନାଇଁ ହଉଛି ନାଇଁ, ସେ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରିବି, ଥରେ ଯାଇକି ଦେଖନ୍ତୁ ଭିଡିଓ, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କୋଶଳ ରାଜ୍ୟ, ଆପଣଙ୍କର କଥାବାର୍ତ୍ତା, ସେ ସବୁ ଅଲଗା ଜିନିଷ। କିନ୍ତୁ ଆପଣଙ୍କର ଏଇ ସାନ ଭଉଣୀ କି ବଡ ଭଉଣୀ କଣ କହିଛି, ଆପଣ ଥରେ ଡେଫିନେଟଲି ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କଣ କହିଛି। ଏଇଟା ମୋର ଗୋଟେ ଅନୁରୋଧ ରହିବ। ଆଉ ମୁଁ କାହା ସେଣ୍ଟିମେଣ୍ଟକୁ ହର୍ଟ କରିବାକୁ ଚାହୁଁନି। ମୁଁ ସେଥିପାଇଁ ମୁଁ ତ ଯଦି କିଛି ମୋ ତରଫରୁ କିଛି ହର୍ଟ ହେଇଛି, ମୋର ମାନେ ମୋ କଥାବାର୍ତ୍ତାରେ କିଛି ହବ, ସେଥିପାଇଁ ମୁଁ କ୍ଷମା ମାଗିବାକୁ ରେଡି ଅଛି। କିନ୍ତୁ ଆପଣ ଥରେ ବୁଝିକି, ଯିଏ ବି କ୍ଲିୟର ହବାକୁ ଚାହୁଁଛନ୍ତି ତାଙ୍କ ତରଫରୁ କହିଲେ, ମୁଁ ତାଙ୍କୁ ଭଲ, ଯିଏ ବି କହୁଛନ୍ତି ମୁଁ ତାଙ୍କୁ କ୍ଲିୟର କରିଦଉଛି ଭାଇ, ଆଜ୍ଞା।